ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଭି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସୁରଭି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ମୁଁ ସକାଳର ସବୁ ନିତ୍ୟ କାମ ସାରି, ଗାଧେଇ ପାଧେଇକି ମୁହଁରେ କିଛି ଲଗାଲଗି କରି ନେଉଛି। ଲଗାଲଗି ସରିଲା ପରେ ମୁଁ ବାହାରି ପଡ଼ିଲି କିଚେନ୍ ରୁମ୍କୁ ଛୁଆଙ୍କ ପାଇଁ କିଛି ଟିଫିନ୍ ବନାଇବା ପାଇଁ। ମୁଁ ଏଠି ରାତିରୁ ବାଟିକିନି ବରା ପାଇଁ ବ୍ୟାଟର୍ ରେଡ଼ି କରିନେଇଛି। ତ ଯାଉଛି ଛୁଆମାନଙ୍କ ପାଇଁ କିଛି ବରା ବନେଇ ନେବି। ବ୍ୟାଟର୍ରେ ମୁଁ ପିଆଜ ପକାଉନି, କାହିଁକିନା ମୋ ପୁଅ ଆଉ ଝିଅ ପିଆଜ ପଡ଼ିଲେ ଖାଆନ୍ତିନି। ତ ସେମାନଙ୍କ ପାଇଁ ଟିକେ ସାଧା ବନେଇକି ଆମ ପାଇଁ ପିଆଜ ପକାଇକି ପରେ ଛାଣି ନେବି। ଏଠି ବରା ମୁଁ ଛାଣିକି ରଖି ନେଉଛି। ଆଉ ବରା ପାଇଁ ମୁଁ କିଛି ବି ଚଟଣି ବନେଇନି, ସେମାନଙ୍କୁ ସସ୍ରେ ଦେଇଦେବି, ସେମାନେ ସସ୍ ଲଗେଇ ଖାଇବେ। ଝିଅ ମୋର ସସ୍ ଖାଏନି, ସେଥିପାଇଁ ମୁଁ ତାକୁ ପ୍ଲେନ୍ ସାଧା ବରା ନେଇକି ଦେଇଦେଉଛି। ଛଣାଛଣି ସରିଲା ପରେ ମୁଁ ପୂଜା କରିନଥିଲି, ତ ଯାଇକି ପୂଜାପୂଜି ଟିକେ କରିନେଲି। ପୂଜା ସରିଲା ପରେ ମୁଁ ପୁଣି କିଚେନ୍ ରୁମ୍କୁ ପଳେଇ ଆସିଲି। ଆଉ ମୋ ପାଇଁ ବ୍ରେକଫାଷ୍ଟ ବନେଇ ନଥିଲି, ବ୍ୟାଟର୍ ଟିକେ ରଖିନେଇଥିଲି, ସେଥିରେ ପିଆଜ ଟିକେ ପକାଇକିନି ମୁଁ ମୋ ପାଇଁ ବରା ଟିକେ ଛାଣିନେଲି। ବରା ଛଣା ଭିତରେ ମୋ ପାଇଁ ଟିକେ ଚା ବସେଇ ନେଲି। ଆଉ କମ୍ କ୍ଷୀର ଥିଲା, ତ ସେଇ ଜାଗାରେ ମୁଁ ଚା ବସେଇ ନେଲି। ତ ଏପଟେ ମୋର ଗରମା ଗରମ ବରା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ତା ସାଙ୍ଗରେ ସସ୍ ଟିକେ, ପିଆଜ ଆଉ ଛଣା ଲଙ୍କା ନେଇଛି। କାହାକୁ ପସନ୍ଦ ଛଣା ଲଙ୍କା ଆଉ ପିଆଜ ଲଗେଇକି ବରା ସାଙ୍ଗରେ ଖାଇବାକୁ, ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଖିଆ ସରିଲା ପରେ ମୁଁ ଗଲି, ମୋର ଚା ରେଡ଼ି ହେଇଯାଇଥିଲା, ଚା ନେଇ ଆସିଲି। ଚା ପିଇବା ଭିତରେ ଆଉ ଗୋଟେ କାମ ବି ହେଉଛି, ଯେଉଁଟା ଆମର ଫୋନ୍, ତାକୁ ଟିକେ ଚେକ୍ କରିନେଲି, କେଉଁଠି କାହାର ମେସେଜ୍ ଆସିଥିବ, କ'ଣ ଆସିଥିବ, ତ ତାକୁ ଟିକେ ଦେଖାଦେଖି କରିନେଲି। ଚା ପିଇ ସାରିଲା ପରେ ପୁଣି ଚାଲି କିଚେନ୍ ରୁମ୍। ଆଜି ଘାଣ୍ଟ କରିବି ବୋଲି ଭାବିଥିଲି, ତ ସବୁ ପନିପରିବା ଯାହା ଯେମିତି ଥିଲା ସବୁ ପରିବାକୁ କାଟାକାଟି କରି ରଖିନେଲି। ୱାସିଂ ମେସିନ୍ରେ ସବୁ କପଡ଼ା ପଡ଼ିଥିଲା, ତାକୁ ଗଲି ସବୁ ଶୁଖାଶୁଖି କରିବା ପାଇଁ। ଦେଖିଲା ବେଳକୁ ବାହାରେ ପୁରା ବର୍ଷା ପାଗ କରିଛି, ସେଥିପାଇଁ ଆଉ ବାହାରେ ଶୁଖେଇଲିନି କପଡ଼ା, ଷ୍ଟାଣ୍ଡରେ ନେଇକି ସବୁ ଶୁଖାଶୁଖି କରିନେଲି। ତ ଯାଇକି ଭାତ ବସେଇଦେଲି। ଆଗରୁ ଡାଲି ବସେଇ ଦେଇଥିଲି। ତରକାରୀ ପାଇଁ ମଟର ଆଉ ବୁଟକୁ ମୁଁ ଡାଲି ଭିତରେ ଗୋଟେ ଗିନାରେ ଦେଇକି ସିଝେଇବାକୁ ଦେଇ ଦେଇଥିଲି। ଆପଣମାନେ ବି ଚାହିଁଲେ ଗୋଟେ ଥରରେ ଦୁଇଟା କାମ ହେଇପାରିବ, ଆକୁ ନିଶ୍ଚୟ ଟ୍ରାଏ କରିବେ। ଡାଲିକି ଫୁଟେଇକି ବି ରଖିନେଲି। ଘାଣ୍ଟ ତରକାରୀ ପାଇଁ ମୁଁ ଦୁଇଟା ମସଲା ରେଡ଼ି କରିଛି। ଗୋଟେ ଆମର ପିଆଜ, ରସୁଣ, ଅଦାର ପେଷ୍ଟ, ଆଉ ଗୋଟେ ହେଉଛି ଆମର ପନିରରେ ଯେଉଁ ପେଷ୍ଟ କରାଯାଏ ରାନ୍ଧିକିନି, ମୁଁ ସେଇ ପେଷ୍ଟଟା ରଖିଛି। ଆଉ ପନିର ତରକାରୀ କରିଛି, କିନ୍ତୁ ମୁଁ ତା ରେସିପିଟା ଆପଣମାନଙ୍କୁ ଏଠି ଦେଖେଇନି, କାହିଁକିନା ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି ସୁରଭିସ୍ କିଚେନ୍। ଆପଣମାନେ ଯାଇକି ଭିଜିଟ୍ କରନ୍ତୁ। ମୁଁ ସେଇଠି ପନିରର ରେସିପି ଡାଉନଲୋଡ଼୍ କରିସାରିଲିଣି। ଆଉ ଏଇଠି ଯେମିତି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ମୋତେ ସେଇଠି ବି ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ୍ ଯଦି କିଏ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପନିର କରିକୁ ମୁଁ ଆଗରୁ ବନେଇକି ରଖିନେଇଥିଲି। ଆପଣମାନଙ୍କୁ ଯଦି ରେସିପି ଦରକାର, ଆପଣ ଯାଇକିନି ମୋ କୁକିଂ ଚ୍ୟାନେଲ୍ ଭିଜିଟ୍ କରିନେବେ। ଏଠି ମୁଁ ଦୁଇ ପ୍ରକାର ମସଲାରେ ଘାଣ୍ଟ ତରକାରୀ ବନେଇ ନେଇଛି। ତାକୁ ଭଲକି କଷାକଷି କରି ପାଣି ଦେଇକି ବସେଇ ନେଲି। ତ ଏଠି ଆମର ଲଞ୍ଚ ପାଇଁ ପୁରା ଖାଇବା ସବୁ ରେଡ଼ି ହେଇଗଲାଣି, ତରକାରୀ ହେଇ ଆସିଲାଣି, ଡାଲି ବି ଫୁଟା ସରିଛି, ପନିର ତରକାରୀ ବି ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଫଟାଫଟ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.